ମୁଁ ରଶ୍ମି ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଠି ଆଜି ହେଉଛି ମୋ ଭାଇର ଏନଗେଜମେଣ୍ଟ। ତ ମୁଁ କେଉଁ ଶାଢ଼ୀ ପିନ୍ଧିବି କେଉଁ ଶାଢ଼ୀ ପିନ୍ଧିବି କହି କହିକି ମୁଁ ଏଇ ଗ୍ରେ କଲର୍ଟା ଚୁଜ୍ କଲି। ଏଇଟା ମୋ ଧନର ବର୍ଥଡ଼େର ଶାଢ଼ୀଟା, ମାନେ ମୋ ସାଇର। ତ ସେଇଥର ମୁଁ କରିଥିଲି ତାର ଫାଷ୍ଟ ବର୍ଥଡ଼େରେ। ତ ସାଇ ହେଉଛି ମୋ ପୁତ୍ର, ଆପଣ ଯଦି ଜାଣିନଥିବେ। ତ ଡେଲି ବ୍ଲଗ୍ ଦେଖନ୍ତୁ, ମୋର ବ୍ଲଗିଂ ଚ୍ୟାନେଲ୍ ଅଛି ଓଡ଼ିଶା ବ୍ଲଗ୍ ରଶ୍ମିତା, ସେଇଠି ଯାଇ ଦେଖନ୍ତୁ। ଏଇଠି ତ ମୋର ଏଇଟା ଦୁଷ୍ଟର ଚ୍ୟାନେଲ୍ଟା, ମୁଁ ଏଇଟା ଟିକେ ଏବେ ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରୁଛି। ଭାବିଲି ମେକଅପ୍ ହେଉଥିଲି ତ ସେଇ ଚ୍ୟାନେଲ୍ରେ ନ ଦେଇକି ଏଇ ଚ୍ୟାନେଲ୍ରେ ଦେଇଦେବି। କେମିତି ଲାଗୁଛି ନିହାତି ଭାବରେ କହିବେ। ଶାଢ଼ୀ ପିନ୍ଧା ମୋତେ ଆସେନି, ତଥାପି କେମିତି କ'ଣ କରିବି, ବହୁତ କଷ୍ଟରେ ଟାଇମ୍ ଲଗାଇକି ଟିକିଏ ଶାଢ଼ୀ ପିନ୍ଧିନେଲି। ସମୟ ହେଲାଣି ଆସିକି 11:30, ଯିବାର ଅଛି ଏବଂ ବାହାରିବାର ଅଛି। ସମସ୍ତେ ବାହାରିଲେଣି କିନ୍ତୁ ମୁଁ ଟିକିଏ ମାନେ ଅଳସୁଆ ଗୋଷ୍ଠୀ, ତ ମୋତେ ଶାଢ଼ୀ ପିନ୍ଧା ହୁଏନି, ମୁଁ କ'ଣ କରିବି। ମୋତେ ସେଥିଲାଗି ମୁଁ କୋଡ଼ିବି ଜଲ୍ଦିକିନା ଫଟିକିନା ଡ୍ରେସ୍ ପିନ୍ଧିଦିଅ ହେଇଯିବ। ତ କେମିତି ଲାଗୁଛି କହିବେ ମୋ ଶାଢ଼ୀ ପିନ୍ଧାଟା ହେଇଛି କି। ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସିମ୍ପଲ୍ ହେୟାର୍ ଷ୍ଟାଇଲ୍ ମଧ୍ୟ ସେୟାର୍ କରିନେଉଛି। ମାନେ ଆମର ଫ୍ରଣ୍ଟ ବ୍ରେଡ୍, ଏପଟେ ମଧ୍ୟ ବେଣୀ ପକାଇ ନେଲି, ସେପଟେ ମଧ୍ୟ ବେଣୀ କରିନେଲି, ମାନେ ଦୁଇ ସାଇଡ଼୍ ଯାକ ସିନ୍ତା ବାହାର କରିକିନା। ତ କେମିତି ଲାଗୁଛି ଆପଣମାନେ ପୁରା କହିବେ। ତ ଚାଲନ୍ତୁ ଏବେ ମେକଅପ୍ ମୁଁ ଆପଣମାନଙ୍କ ସହିତ ସେୟାର୍ କରିନେଉଛି। ଦେଖନ୍ତୁ ଗୋଟେ କେର ଗୋଟେ ମଧ୍ୟ ବାହାର କରିନେଲି, ତ ଆପଣମାନଙ୍କ ସହିତ ଚାଲନ୍ତୁ ଏବେ ମେକଅପ୍ ସେୟାର୍ କରିବି। ସରି, ଏବେ ମେକଅପ୍ ସେୟାର୍ କରିବା ପୂର୍ବରୁ କ୍ଲିକ୍ ଟିକିଏ ସେଟ୍ କରିନେବା। ଏଠି ମୁଁ ଟିକିଏ ଭଲ ଲାଗିବ କହିବି କହିକି ମଝିରେ ମୁଁ ମେସୋରୁ ଅର୍ଡ଼ର କରିଥିଲି ଏଇ କ୍ଲିପ୍ଟା ଲଗାଇନେଲି। ତ ଏବେ ମୋର ହେୟାର୍ ଷ୍ଟାଇଲ୍ ହେଇଗଲା ଡନ୍, ଏବେ ଚାଲନ୍ତୁ ଆମେ ବଢ଼ିବା ମେକଅପ୍ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ। ତ ଏଇଠି ଚାଲନ୍ତୁ ମେକଅପ୍ ହେଇଯିବା। ଦେଖନ୍ତୁ ଏଇଠି ମୁଁ ପ୍ରଥମେ ଆମର ମଇଶ୍ଚରାଇଜର୍ ଲଗାଇ ନେଉଛି। ଏଇଟା ହେଉଛି ଆମର ମାମାଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜର୍, ଆଉ ବହୁତ ଭଲ କାମ କରେ। ମଇଶ୍ଚରାଇଜର୍ଟା କେବେ ବି ସ୍କିପ୍ କରିବେନି, ଆପଣଙ୍କ ମେକଅପ୍କୁ ସେ ଲଙ୍ଗ ଲାଷ୍ଟିଂ କରିବ, ତା'ପରେ ଫ୍ଲୋଲେସ୍ ବି କରିବ। ତା'ପରେ ଏଇଠି ମୁଁ ପ୍ରାଇମର୍ ଲଗାଇଥିଲି, ନାଇକାରୁ ହିଁ ଗୋଟେ କ'ଣ ନେଇକି ଆସିଥିଲି ସେଇଟା ମୋର ମନେ ନାହିଁ। ତା'ପରେ ଏଇଠି ଲଗାଇଲି ମୁଁ ପ୍ରାଇମର୍, ଯେଉଁଟାକି ହେଉଛି ଆମର ଭାଙ୍ଗିଗଲା ସେଇ ଶିଶିଟାର ନାଁ ମୋର ଭୁଲିଗଲି, ସେଇଟା ମଧ୍ୟ ମୁଁ ନେଇକି ଆସିଥିଲି ଫ୍ଲିପକାର୍ଟରୁ। ବହୁତ ଭଲ କରେ, ମାନେ ଗ୍ଲୋଇ ଗ୍ଲୋଇ ଏଫେକ୍ଟ କରେ ସେଇ ପ୍ରାଇମର୍ଟା ଲଗାଉ। ତା'ପରେ ମୁଁ ଏଇଠୁ ଲଗାଇନେଲି ଏନ୍ୱାଇର ଆମର ମେକଅପ୍ ଫାଉଣ୍ଡେସନ୍, ଫାଉଣ୍ଡେସନ୍ ଲଗାଇକି ଭଲ ବ୍ଲେଣ୍ଡ କରିନେଲି। ତା'ପରେ ଏଇଠି ମୁଁ ଏବେ ପ୍ରାଇମର୍ ଲଗାଇନେଲି, ପ୍ରାଇମର୍ଟା ବି ସାଙ୍ଗମାନେ ମୋର ନାଁ ମନେ ନାହିଁ, ଏବେ ହିଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ତା'ପରେ ଏଇଠି ମୁଁ ଏବେ କରିନେଲି ମୋର ଟିକିଏ ନୋଜ୍ କଣ୍ଟିନିଂ କରି ଚେପି ନାଗିଟା, ତ ଟିକିଏ ଠେଙ୍ଗା ନାଗ ଦେଖାଇବା ପାଇଁ କରିନେଲି। ତା'ପରେ ମୋର ଏଇଠି ଆଇବ୍ରୋ ଫିଲ୍ କରୁନଉଛି, ଆପଣ ଯେତେ ଯାହା କରନ୍ତୁ ଆଇବ୍ରୋଟା ଯଦି ଫିଲ୍ କରୁନାହାନ୍ତି ନା, ତ ମୁହଁରେ ଗୋଟେ ଗ୍ଲୋ ନେଇକି ଆସେନି ସେ। ତ ଏଇଠି ଆଇବ୍ରୋ ଫିଲ୍ କରିନେଲି, ଆଉ ମୁଁ ସିମ୍ପଲ୍ ୱେରେ ଆମର ଗୋଟେ ଆଇ ମେକଅପ୍ କରିନେଉଛି। ପ୍ରଥମେ ଅରେଞ୍ଜ କଲର୍ ସେଟ୍ ନେଇକି ପୁରା ଆଇ ମାନେ ଯେମିତି କରନ୍ତି, ହାତରେ ତ ମୋର ବ୍ରଶ୍ ନାହିଁ, ଫିଙ୍ଗର ଟିପ୍ସର ହେଲ୍ପରେ ଭଲ ଭାବେ ବ୍ଲେଣ୍ଡ କରିନେଲି। ଏବେ ଦେଖନ୍ତୁ ମୋର ଆଇ ମେକଅପ୍ ହେଇଗଲା ଡନ୍, ମାନେ ଡନ୍ ମାନେ କ'ଣ କହିଲେ, ଆହୁରି ଇଏ ଲଗାଇନି ଆମର, ମୁଁ ଏପଟେ ସେପଟେ ଖଣ୍ଡେ ଅଧେ ଅଧେ ଖାଇକି ଏମିତି ଲଗାଉଛି। ଲିପଷ୍ଟିକ୍ ଲଗାଇନେଲି, ଲିପଷ୍ଟିକ୍ ଲଗାଇଲା ପରେ ଏଇଠି ସିମ୍ପଲ୍ରେ ଗୋଟେ ଆମର ୱିଙ୍ଗ ଲାଇନର୍ରେ ଆମର ଆଇ ଲାଇନର୍ ଟ୍ରାଏ କର ମାନେ ଟାଣିନେଲି। ତା'ପରେ ଏଇଠି ମସ୍କାରା ଲଗାଇନେଲି, ମସ୍କାରା ଲଗାଇଲା ପରେ ଏବେ କ'ଣ ଅଛି ବାରି କମ୍ପାକ୍ଟ ପାଉଡ଼ର ଭୁଲି ଯାଇଥିଲି, ତ ଏଇଠି ସେଥିପାଇଁ ମୁଁ ଜିଭଟା ବାହାର କରି ଆରେ କେମିତି ଭୁଲିଗଲି, କମ୍ପାକ୍ଟ ପାଉଡ଼ର ବିନା ତ ମେକଅପ୍ ପୁରା ବୋହିଯିବ, ତ କମ୍ପାକ୍ଟ ପାଉଡ଼ରଟାକୁ ଲଗାଇକିନା ସେଟ୍ କରିନେଲି। ତା'ପରେ ଏଇଠି ଲିପ୍ ଗ୍ଲୋଭ୍ସ ଲଗାଇ ନେଉଛି, ପୁରା ଏକଦମ ଗ୍ଲୋଇ ଗ୍ଲୋଇ ଏଫେକ୍ଟ ଆଣିଦେଉଛି ଆମର ଲିପ୍ସରେ, ତ ସେଥିଲାଗି ଲିପ୍ ଗ୍ଲୋଭ୍ସ ଲଗାଇ ନେଲି। ଏବେ ହେଇଗଲାଣି ମେକଅପ୍ କମ୍ପ୍ଲିଟ୍, ସେପଟେ ଅବି ରାଗିଗଲେଣି କହିକି ଦୁଷ୍ଟୁ ଆସି ମୋତେ ସେଠି ଶିକାୟତ କରୁଛି, ମମା ଜଲ୍ଦି କର ଜଲ୍ଦି କର, ପାପା ପୁରା ତାଙ୍କର ପାର ଚଢ଼ିଗଲେଣି ମାନେ ପଞ୍ଚମରେ ଅଛନ୍ତି। ତ ସେଥିଲାଗି ମୁଁ ଏଇଠି ଜଲ୍ଦି ଜଲ୍ଦି ସାଙ୍ଗମାନେ ଏଇଠି ମେକଅପ୍ ହେଇଗଲାଣି ମୋର ଡନ୍, ବାସ୍ ସିନ୍ଦୁର ଆଉ ଟିକିଲି ବିନା ଆମର ମେକଅପ୍ଟା ଯେତେ ଯାହା କରିଦିଅ ପୁରା ଅଧୁରା। ସିଏ ଖାଲି ଲିପଷ୍ଟିକ୍ ଟିକିଏ ସିନ୍ଦୁର ଟିକିଏ ଯଦି ଆଉ ଟିକିଲି ଟିକିଏ ଲଗାଇ ନେଲା ନା ପୁରା ମେକଅପ୍ଟା ହେଇଯାଏ। ତ ଏଇଠି ଦେଖନ୍ତୁ ମୁଁ ଏବେ ମୋର ଗୋଲ୍ଡ ଇୟରିଂ ପିନ୍ଧି ନେଉଛି, ଆଉ କେଉଁଠି ଗଲେ କେମିତି କ'ଣ ପିନ୍ଧନ୍ତି, କିନ୍ତୁ ଭୋଜିଟାକୁ ଯାଉଛି ଭାଇର ପୁଣି ଏନଗେଜମେଣ୍ଟରେ, ତ ଗୋଲ୍ଡ ନ ପିନ୍ଧିଲେ ଅବି କହିବେ କି ସେଇଟାକୁ ଟିକିଏ ଧୂପ ଦୀପ ଦେଇ ପୂଜା କର, ମା ଦେଖିଲେ ବି ସେମିତି କୁହନ୍ତି। ତ ସେଥିଲାଗି ଭୋଜି ଭାତରେ ତ ମୁଁ ଗୋଲ୍ଡ ହିଁ ରେଫର୍ କରେ। ତ ଏଇଠି ପିନ୍ଧିନେଲି ମୋର ଇୟରିଂ, ଏଇଟା ମୋତେ ଅବି ଆନିଭର୍ସରିରେ ଗିଫ୍ଟ କରିଥିଲେ, ଆମର ସେକେଣ୍ଡ ଆନିଭର୍ସରିରେ ମୋତେ ଗିଫ୍ଟ କରିଥିଲେ। ତ ଏଇଟା ଇୟରିଂ ପିନ୍ଧିନେଲି, ତା'ପରେ ଚାଲନ୍ତୁ ନେକଲେସ୍ ସବୁ ପିନ୍ଧିନେବା, ତା'ପରେ ଯାଇକି ମୁଁ ଆପଣମାନଙ୍କ ସହିତ ସିନ୍ଦୁର ଆଉ ବିନ୍ଦି ଲଗାଇକିନା ପୁରା ମେକଅପ୍ କମ୍ପ୍ଲିଟ୍ ହେଲା ପରେ ତା'ପରେ ଆପଣମାନଙ୍କ ସହିତ ମିଶୁଛି। ତ ନିହାତି ଭାବରେ କହି ରଖିବି, ଭିଡ଼ିଓ ଯଦି ଭଲ ଲାଗୁଛି ଏଇଠୁ ହିଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଦେଖାହେଉଛି। ଏଇଟା ଦେଖନ୍ତୁ ମୁଁ ରିଙ୍ଗ ମଧ୍ୟ ସବୁ ପିନ୍ଧିନେଲି, ଏବେ ଚାଲନ୍ତୁ ଟିକିଲ ଆଉ ଇଏ ପିନ୍ଧିନେବା ଆମର ସିନ୍ଦୁର। ହଁ ସେ ତଳୁ ସେ ତଳୁ ହଁ ସେ ପଲିନା ଗାଡ଼ି ରହିଯା, ରଖିଦେବୁ ରଖିଦେବୁ।
ଆଜ୍ଞା ଭଲ ଲାଗିଲା ଏଲେ ସୁନ୍ଦର ଲାଗିଲା ନା ମୋର ହୁମଳ ଏବେ ବାଇଗଣ ରୁ ଆଉଛି କିଛି କରିନଥିଲି ନେଲ୍ ପଲିସ୍ ପେନ୍ ପଲିସ୍ କିଛି ଲଗେଇ ନଥିଲି ଏବେ ଲଗେଇକି ଯିବି ଆଉ ରାଗିଲେଣି ନା କଣ କହିଲି କହିଲେ କହିଲେ ସାଙ୍ଗ ମାନେ ମୁଁ ହେଇଗଲି ରେଡି ତ କେମିତି ଦେଖାଉଛି କହିବେ ସେପଟେ ଖାଇବାର କାମ ଚାଲିଛି ହେଲା ତ ଦେଖ ନା ତାକୁ ଦେଖ ନା ପିନ୍ଧିବା ପୁରା ହେଲା ଦେଖ ଖାଲି ରିଙ୍ଗ ଗୁଡା ପିନ୍ଧିଲେ ହେଇଯିବ ହେଲା ଦେଖାଲେ କି ଦେଖାଉ ଟିକେ ଦେଖାଲେ ଭିଡ଼ିଓ କରନି ଜମାରୁ ଆସିକି ପହଞ୍ଚିଲୁ ଯେଉଁଠି ଆମର ଏନଗେଜମେଣ୍ଟ ହେବ ମାନେ ଆମ ଭାଉଜରେ ତ ଆପଣ ପୁରା ବ୍ଲଗ୍ଟା ଦେଖିବା ପାଇଁ ଯଦି ଚାହୁଁଛନ୍ତି ମୁଁ ଆଜି ନହେଲେ କାଲି ଭିତରେ ପୋଷ୍ଟ କରିନେବି ଓଡ଼ିଶା ବ୍ଲଗର୍ ଅସ୍ମିତା ଚ୍ୟାନେଲ୍ରେ ଆପଣ ନିହାତି ଭାବରେ ଯାଇ ଚେକ୍ କରନ୍ତୁ ଏଇ ଭିଡ଼ିଓରୁ ମୁଁ ବିଦାୟ ନେଉଛି ମେକଅପ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ ବାଏ ଅଲ୍ ଟେକ୍ କେୟାର୍ ଲଭ୍ ୟୁ ଜୟ ଜଗନ୍ନାଥ ଧନ୍ୟବାଦ।